ଯେତେବେଳେ 2020 ଥିଲା ସେଦିନ ନୂଆ ବର୍ଷ ଦିନ ବହୁତ ମଜା କରିଥିଲା। ଆମ ଘରେ କ୍ଷୀରି ହେଇଥିଲା, ପୁରୀ ହେଇଥିଲା ମୋ ଝିଅ ପାଇଁ, ଯାହା ତାକୁ ମୋ ଝିଅକୁ ବହୁତ ଚିକେନ ଭଲ, ସେଦିନ ଚିକେନ ବି ହେଇଥିଲା। ସେଦିନ ବହୁତ ମଜା କରିଥିଲା, ମୋ ଝିଅ ପାଇଁ ନୂଆ ଡ୍ରେସ୍ ବି ଆସିଥିଲା, ସେ ବହୁତ ମଜା କରିଥିଲା। ଖାଇଦେଇକି ସେ ଖେଳିବ ବୁଲିବ, ମାନେ ଏତେ ଏମିତିଆ ପିଲାଟେ, ମୋତେ ଏମିତିଆ ପିଲାଟେ ଠାକୁର ଦେଇଥିଲେ। ମୁଁ କେବେ ଠାକୁରଙ୍କୁ ଆଉ କିଛି ମାଗିନି, ସେ ପିଲା ଛଡ଼ା ଏତେ ସୁନ୍ଦର ପିଲା। ମୁଁ ସବୁବେଳେ ଠାକୁରଙ୍କୁ କହେ, ମୋ ପିଲାକୁ ସବୁବେଳେ ମୋ ପାଖରେ ରଖନ୍ତୁ, ଭଲରେ ରଖନ୍ତୁ, ପିଲାକୁ ଭଲ ପାଠ ସାଠ ସବୁ ପଢ଼େଇକି ତାକୁ ବଡ଼ ମଣିଷ କରନ୍ତୁ, ସେ ଯେମିତି ଆମ ନାଁ ରଖିବ। ସବୁବେଳେ ମୁଁ ଠାକୁରଙ୍କୁ ଏଇଟା ମାଗୁଥିଲି। ଆଉ ସେଦିନ ବହୁତ, ମାନେ ସେଦିନଠୁ ସେଇ ଅଳ୍ପ ଦିନ ଯାଏ, 5-7 ମାସ ଯାଏ ମୋ ଝିଅକୁ ଧରିକି, ମାନେ ଜୀବନରେ ମୁଁ କହିବାକୁ ଗଲେ ସବୁ ଖୁସି ପାଇଯାଇଥିଲି ମୋ ଝିଅକୁ ପାଇକି। କିନ୍ତୁ ଏବେ 5 ମାସ ହେଲା, ସେ ଯାହା ହେଲାଣି ମୋ ପିଲାକୁ ମାରିକି ଯେମିତି କରିକି ଆମକୁ ଯେତେ ଚିଲବିଲି କଲେଣି, କ'ଣ କହିବି, ବହୁତ କଷ୍ଟ। ଆଜି ଥିଲେ ମୋ ଝିଅ କେତେ ମଜା କରିଥାନ୍ତା, କେତେ ଖୁସି ରହିଥାନ୍ତା, କେତେ କ'ଣ କରିଥାନ୍ତା, ତା ପାଇଁ ନୂଆ ଡ୍ରେସ୍ ଆସିଥାନ୍ତା, ସେ ସମସ୍ତଙ୍କୁ ବି ଯାଇକି ମୁଣ୍ଡେ ମାରିଥାନ୍ତା, ବହୁତ କଥା ହେଇଥାନ୍ତା। ଆଜି ଥିଲେ ବହୁତ ଖୁସି ହେଇଥାନ୍ତା। ମୋ ଝିଅ ଯଦି ଆଗକୁ ବି ଥାଆନ୍ତା, ମୋ ଝିଅ ସମସ୍ତଙ୍କର ନାଁ ରଖିଥାନ୍ତା, ସେ ତା ପାଠ ସାଠ ସବୁଥିରେ ମୋ ଝିଅ ଭଲ। ଏତେ ଭଲ ଏତେ ସୁନ୍ଦର ପିଲାକୁ ନେଇକି ମାରିକି ନୃଶଂସମାନେ କ'ଣ କଲେ ଆଜି? ଆଜି ଯାଏ ବି ମୋ ଝିଅକୁ ନ୍ୟାୟ ଟିକେ ମିଳିପାରୁନି, ବାରମ୍ବାର ସମସ୍ତେ ଆ ଦ୍ୱାରା ତା ଦ୍ୱାରା ଧାଇଁ ଧାଇଁକି ଆକୁ ତାକୁ ମୁଣ୍ଡିଆ ମାରି ମାରିକି ମୋ ପିଲାକୁ ନ୍ୟାୟ ଟିକେ ଦେଇପାରୁନାହାନ୍ତି। କ'ଣ କରୁଛନ୍ତି ସେ ପ୍ରସନ୍ନ, କ'ଣ କରୁଛନ୍ତି ଆଜି ଯାଏଁ, କିଛି କରୁନାହାନ୍ତି।